तापरे मु बाळा ताना को एति की रिक्वेस्ट करबी मु जो एफआर एलिगेशन आनी जी आ जो पंचायत चैप्टर मोरा मिच्छा एलिगेशन जी ताका मते दृढ़ कार्य अनुसार लिया जाऊ आ मते न्याय मिले मो बॉस रे मनमुखी कार्य थाना रे मामला आसिला असदाचरण अभिजोग पीड़िता बयान बढ़ाला चर्चा पाख रूट ड्यूटी करदे शारीरिक संपर्क रखा सुपरभाइजर कर महिला थाना रे दुईपक्ष सांघातिक कली रोषर शिकार है गणमाध्यम क्रूट परिचालित मो बस नहीं असमाहित प्रश्न एथर लेडी कंडक्टर आणिले सुपरभाइजर को विरोध रे जौन निर्यातना भली सांघातिक अभियोग एहाकु भीति करी महिला थाना सामना रे मो बस रो दुई महिला कंडक्टर गोष्ठी को मध्य रे ठेला पेला धस्ता धस्ती सांग को मारपीट परिस्थिति स्थिति एपरी होइतला जे नाकेदम होई पड़िला पुलिस पूरा घटना सुनिले आपण जेतिके आश्चर्य हेबे सेतिके घृणा भी करिबे मो बस रे कार्य करबा को एपर भी करबा को पड़े ता स्वप्न रे केही भाबी नथिबे सामान्य कईटा टंका और सुविधा आशे व्यक्ति जे एते तल को खसी जाए तार एक नमूना पुनर्बार प्रदर्शित होई गत किछि दिन तले मो बस रे किछि महिला कंडक्टर तांको उपरिस्थ अधिकारी विरोध में इन्फोसिटी थाना रे देइथले सांघातिक अभियोग असदाचरण सह मानसिक निर्यातना एपरिक रूट बांटिबा को शारीरिक संपर्क रखा अफर देउथिबा एतला रे उल्लेख करथिले किंतु सही थाना से अभियोग न रखिबारु सत्य न्याय लड़ई रे महिला थानार द्वारस्थ होगा पड़ा पीड़िता महिला कंडक्टर माने थाना रे अभियोग दाखल करुथिले ठीक ही समय रे उपरिस्थ अधिकारी सपक्ष रे अन्य एक महिला कंडक्टर गोष्ठी महिला थाना को आसी सेमानक विरोध रे आनीथिले पालोडा अभियोग एठु ही सृष्टि होइतला आउ एक रोचक मोड़ किछि समय पई महिला थाना सम्मुखरे देखिबा को मिलिथिला हाइड्रामा आउ गणमाध्यम निज पक्ष रखिबा को प्रश्न करिबारु आपण किए बोली कही दुर्व्यवहार प्रदर्शन करथिले उपरिस्थ अधिकारी को सपक्ष गोष्ठी थरे भलो करी देखिनियंतु एही वीडियो किछि बुझिबे ना बुझिबेनि से गाडी छाडछन्दि गाडी जदिओ परवर्ती समय रे बुझा सुझा परे निर्दिष्ट गणमाध्यम रे रखिथिले प्रतिक्रिया सुनंतु से कोन कहउछंती मैडम नमस्कार मु जने महिला कर्मचारी मो बस रो कंडक्टर मो ना होची तरुणी मुंडा मो घर होची अनगोल जोडा के 200 किलोमीटर मु आसी कि आज को 5 वर्ष होलानी एटी मो बस रे महिला कंडक्टर भाबे ड्यूटी करूची तो वर्तमान कथा हला मु जो दिन टू ड्यूटी करूची आमर जमीती की प्रोसीजर चाकरी पाती सेमती प्रोसीजर मध्यम चाकरी पाई टर्म कंडीशन जहाँ थी कंपानी ऑफिस रो आमको समस्त तथ्य जनईले उपरिस्थ कर्मचारी जी मत चाकरी प्रदान करते तो वर्तमान कथा उठू जे आमर सोशल मीडिया रे वायरल होती मो बस रो महिला कंडक्टर मान को जोर जबरदस्ती फोर्स करा जाउची राति अधा पर्यंत ड्यूटी करिया पाई माने राति 11टा पर्यंत ड्यूटी करिया पाई एवं पैसा मागा जाउची जदि पैसा मागा जाउची जे प्रत्येक मास रे तमे किछि ता टंका दियो आउ आम संगरे आसीकि राति रे बेड पार्टनर हुओ किंबा अनौतिकता जौन संपर्क जोडा कि स्वामी स्त्री संपर्क आम सहित रख मु जणेबाकु चाहिबी मोर 5 वर्षर एक्सपीरियंस भितरे ये सब कथा संपूर्ण भाव मीछ मत कौन सी दिन बाध्यवाधकता करमती किसी कम कर बोल कि मो इच्छा विरुद्ध के कौन सी जोर जबरदस्ती कौन सी रूट पठा जाए शुणु मैडम फटो जोड़ा क्लोजनेस फटो से क्या सहित होमती कौटी जदि है मु मानुची मु तो जाए से देखनी तो सहीटा हूँ पर्सनाल व्यक्तिगत कथा तांकर हुए तो पारिवारिक कौन सी संपर्क थी पारे किंबा से माने कौन सी पारिवारिक संपर्क सहित तो जोड़ी थी पारती आग को लेडीज रो कैपेसिटी किंबा लेडीज रो ना नहीं कि कौन सी फायदा उठाइबा पई जेमिति कि हम डिपो मैनेजर किंबा उपरिस्थ क्रूट किछिटा कर्मचारी सहित
ଯେମିତି ଆମେ ସମ୍ପର୍କରେ ଆମକୁ ଗାଡ଼ିର ସମସ୍ତ କର୍ମଚାରୀ ମାନେ ଆମକୁ ଦିଦି ବୋଲିକି ନାଁରେ ଡାକନ୍ତି, ତ ସେମିତି ମାନେ କୌଣସି ଭାଇ କିମ୍ବା ବନ୍ଧୁ କିମ୍ବା ପୁରୁଷ ବନ୍ଧୁ ବନେଇ ଥାଇପାରନ୍ତି, ଆଉ କ୍ଲୋଜନେସର ଫଟୋ କିଛି ଉଠେଇ ଥାଇପାରନ୍ତି, କିମ୍ବା ତାଙ୍କ ଭିତରେ କୌଣସି ଭଲ ପାଇବା ସମ୍ପର୍କ କିମ୍ବା ବିବାହର କୌଣସି ପ୍ରତିଶ୍ରୁତି ଆସିଥାଇପାରେ, କିମ୍ବା ସେମାନେ କୌଣସି ସମ୍ପର୍କ ରଖିଥାଇପାରନ୍ତି, କିନ୍ତୁ ଅଫିସିଆଲ ମ୍ୟାଟର ପ୍ରଫେସନ ମ୍ୟାଟରରେ ଏମିତି କୌଣସି ସମ୍ପର୍କ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯଦି ହେଇଥାନ୍ତା ଆମେ 5 ବର୍ଷ ପର୍ଯ୍ୟନ୍ତ କାମ କରିନଥାନ୍ତୁ, ପ୍ରଥମ କଥା ହେଲା ସେଇଦିନ ସେଇ ମୁହୂର୍ତ୍ତରେ ଆମେ ସ୍ୱର ଉତ୍ତୋଳନ କରିଥାନ୍ତୁ। ପ୍ରଥମ ଅଭିଯୋଗକାରିଣୀ କିନ୍ତୁ ଓହରି ନଥିଲେ ନିଜ ଜିଦରୁ, ପାଲଟା ପ୍ରଶ୍ନ କରି ମୋ ବସ୍ ନେଇ ଅଭିଯୋଗ କରିବାକୁ ଆସିବାକୁ ଅନୁମତି କିଏ ଦେଲା ବୋଲି ଗଣମାଧ୍ୟମରେ ରଖିଥିଲେ ବିବୃତି। ଶୁଣନ୍ତୁ ତାଙ୍କର ସମ୍ପୂର୍ଣ୍ଣ ବୟାନ କ'ଣ ଥିଲା। ମୋତେ ରୁମ୍କୁ ଡାକିଛନ୍ତି, ମୋତେ ମୋତେ ଶୋଷଣ କରିବା ପାଇଁ ଡାକିଛନ୍ତି, ମୋତେ ପ୍ରୋଟେଷ୍ଟ ଷ୍ଟେସନଟି ଭିଡ଼ା ଅଟରା କରିଛନ୍ତି। ମୁଁ ଆର ଏଫଆଇଆର ଇନ୍ଫୋସିସ୍ ଥାନାରେ ଦେବା ପରେ ଇନ୍ଫୋସିସ୍ ଥାନା କୌଣସି ଆକ୍ସନ ନ ନେଇ ଅରବିନ୍ଦକୁ କାଲି ପଠେଇଛନ୍ତି। କ୍ରୁଟ ଏଲ୍ଏନ୍ଡିକେ ଷ୍ଟାଫ ଆମର ସଞ୍ଜୟ ସାର୍, ଜୟନ୍ତ ସାର୍, ବରାଳ ସାର୍, ଆଉ ଆମର ସନ୍ଦୀପ ସାର୍, ଆଉ ଆମର କାମି ସାର୍, ଅମ୍ଳାନ ସାର୍, ଏଇ ଯୋଉ 7 ଜଣ ମିଶିକିନି ମୋ ନାଁରେ ପିଲାକୁ ପଠେଇଛନ୍ତି ମାଡ଼ ମାରିବା ପାଇଁ। କୋ ପାଖରେ ଆଲିଗେସନ୍? ଆଙ୍କ ନାଁରେ 22 ଦିନ ହେଲାଣି ଏଫଆଇଆର ଦିଆହେଇଛି। ଏଫଆଇଆର ଥାନାକୁ ଆସିବ ନାହାନ୍ତି, କିନ୍ତୁ ପିଲା ଲଗେଇକି ମୋତେ ଜୀବନରୁ ମାଡ଼ ମାରିଦେବାର ଉଦ୍ୟମ କରିଛନ୍ତି, କାଲି ମଧ୍ୟ ଉଦ୍ୟମ କରିଛନ୍ତି। ଦେଖନ୍ତୁ ମାସରେ ଏପର୍ଯ୍ୟନ୍ତ ପେନ୍ କ୍ଲବ୍ ଖୋଲା ହେଇଛି। ଘଟଣା କାଲି ଆମ ସୋସିଆଲ ମିଡିଆରେ ଆମ ଏଲ୍ଏନ୍ଡିକେରେ ସୁପରଭାଇଜର ଗାଇଡିକି ନେଇକି ଶୋଇଛି। ସୁପରଭାଇଜର ମୁଁ ଏଇଟା ଆଣିନଥିଲି, ସୁପରଭାଇଜର ତୁଷାର, ତା ଭଲ ନାଁ ହଉଛି ଈଶ୍ୱର ଚନ୍ଦ୍ର, ସିଏ ଗୋଟେ ଗାଇଡିକି ନେଇକିରି ରୁମ୍ରେ ତାକୁ ୟୁଜ୍ କରିଛି, ତା ଗୋଟେ ଗାଇଡି ଲେଡ଼ି ଗାଇଡି ତା ଫଟୋ ସୋସିଆଲ ମିଡିଆରେ ଏଇଟା 2 ମାସ ତଳେ ଭାଇରାଲ ହେଇଥିଲା। ଭାଇରାଲ ହେଲା ପରେ ସେ ଫଟୋ ବିଷୟରେ ମ୍ୟାଡ଼ାମ କୌଣସି ମୁଁ ଜାଣିନି, ସିଏ ମଧ୍ୟ ତାକୁ କାଲି ପୋଷ୍ଟ କରିକି ନା ମୋ ନାଁରେ ମିଛ ଆଲିଗେସନ ଇନ୍ଫୋସିବି ଥାନାରେ ସିଏ ଲେଡ଼ି ଆଣିକି ଦେଇଥିଲା। ଲେଡ଼ି ଆଣିଦେଲା ପରେ ମୁଁ ମୋତେ ଥାନା ଫୋନ୍ ମୋତେ ଧମକ ଦେଇଛି, ତୁ ଇନ୍ଫୋସିବି ଥାନା ଆସ ମୁଁ ତତେ ଦେଖିଦେବି। ମୁଁ ଏଇଆ ଥାମ ତାପରେ ମୁଁ ମହିଳା ଥାନାକୁ ଏତିକି ରିକ୍ୱେଷ୍ଟ କରିବି, ମୁଁ ଯୋଉ ଏଫଆଇଆର ଆଲିଗେସନ ଆଣିଛି ଆଉ ଯୋଉ 50 ପିଲା ମୋ ନାଁରେ ମିଛ ଆଲିଗେସନ ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ମୋତେ ନ୍ୟାୟ ମିଳୁ। ଆଉ ଆଉ ଇନ୍ଫୋସିବି ଥାନା ଯୋଉ ଏସ୍ଆଇ ଆଇଏସ୍ ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଏ। ମୁଁ ଏତିକି ମିଡ଼ିଆ ଭାଇମାନଙ୍କରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଆଉ ଅରବିନ୍ଦ ଜେନା ମୋତେ ଯେଉଁ ବିକଳାଙ୍କ ରୂପରେ ମାଡ଼ ମାରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ। ମୁଁ ତାଙ୍କୁ କହିଲି, ମୁଁ କହିଲି ଜଣେ ଏଠି ଥାନା ଗହଳି କରିବା ପାଇଁ କେଉଁଠି ନିୟମ ନାହିଁ, ଯଦି ସମସ୍ତଙ୍କୁ ଆକ୍ରମଣ କେଉଁଠି ହେଇଛି ତାହେଲେ କୁହ ସର୍ବସାଧାରଣ, ଯେଉଁଠି ସୋସିଆଲ ମିଡ଼ିଆ କି ଯେଉଁମାନେ ମିଡ଼ିଆ ବନ୍ଧୁ ଚତୁର୍ଥ ସ୍ତମ୍ଭ ତାଙ୍କୁ ହିଁ କୁହ। ତେଣୁ କେହି ଜଣେ ମିଡ଼ିଆକୁ ବାଇଟ୍ ଦେବା ପାଇଁ ସାହସ କଲେ ନାହିଁ, ଯଦି କଲେ ନାହିଁ ଠିକ୍ ଅଛି, କାହାର ପର୍ସନାଲ ଇସ୍ୟୁ ଆମେ ଇଏ କରିପାରିବା ନାହିଁ, କିନ୍ତୁ ମୋର କ୍ଲାଏଣ୍ଟକୁ ଯେଉଁ ଆକ୍ରମଣଟା ହେଇଛି ଆଜି ବର୍ତ୍ତମାନ ତାକୁ ଥ୍ରେଟେନ୍ ଦିଆହେଇଛି, ଝିଅ ପିଲାଙ୍କୁ ଲଗେଇକି ତତେ ମାଡ଼ ମାରିବୁ କି ଜୀବନରେ ତତେ ମାରିଦେବୁ, ତେଣୁ ଆଜ୍ଞା ୟା ପାଇଁ ଦାୟୀ କିଏ ରହିବ? ଯଦି ମୋ ବସ୍ରେ କାମ କରୁଥିବା ଲୋକ ସେ ସେତିକି ଆଘାତ ପାଇଲା ପରେ ଆଜି ବର୍ତ୍ତମାନ ତା ହାତରେ ସାଲାଇନ୍ ଲାଗିଛି, ତ ଆଜ୍ଞା ସାଲାଇନ୍ ଲାଗିଥିବା ଲୋକଟା କେତେ ସୁସ୍ଥ ଥାନା ଭିତରେ ଆପଣ ଜାଣିଛନ୍ତି, ତେଣୁ ଜଣଙ୍କୁ ଆକ୍ରମଣ କରିକିରି ଆଉ 30 ଜଣ ଆସିକିରି ମିଛରେ ଆଲିଗେସନ୍ କରିବା ଏଇଟା କୌଣସି ଜାଗାରେ ନାହିଁ। ତେଣୁ ମୁଁ ଯେତେବେଳେ ଏଇଠି ଦେଖିଲି ଯେ ଧସ୍ତାଧସ୍ତ ଚାଲିଛି, ଏଇଠି ମଜା ଥାନା ପୋଲିସ ଅଛନ୍ତି, ଏଇ ଥାନାରେ ବି ଆଉ ଜଣେ କିରୋସିନ ଯାଉଥିଲା, ମୁଁ ଗୋଡ଼େଇ ଗୋଡ଼େଇକି ଯାଇକିରି ଏଜି ଛକରୁ ତାଙ୍କୁ ରିସିଭ୍ କରିଥିଲି। ତ ମ୍ୟାଡ଼ାମଙ୍କ ଆଗରେ ମୁଁ କହିଲି, ଆରେ ଏଇଠି କ'ଣ ଏମିତି ପାଟି କାଇଁ କରୁଛ, ମୋ କ୍ଲାଏଣ୍ଟ ଯଦି ଭୁଲ କରୁଛି ତୁମେ ଜଣେ କି 2 ଜଣ କି 3 ଜଣ କି 5 ଜଣ ଏତଲା ଦିଅ, କିନ୍ତୁ 30 ଜଣ କାହିଁକି ବର୍ତ୍ତମାନ ଏଠି ଥାନା ଘେରାଉ କରିକିରି ମୁହଁରେ ମାସ୍କ ପିନ୍ଧିକିରି କାଳେ ଘର ଲୋକ ଚିହ୍ନିଦେବେ ଦେଖିଦେବେ ବୋଲି କହିକିରି, ତ କ'ଣ ପାଇଁ ଏତେ ପାଲା ଚାଲିଛି? ତେଣୁ ଏଇଟା କହିଲା ପରେ ବର୍ତ୍ତମାନ ସାର୍ମାନେ ଆସିଲେ କି ସାର୍ମାନେ ବର୍ତ୍ତମାନ ଏତେଲା ବି ରଖିଲେ। ଆଉ ପୂର୍ବ କଥା ହେଉଛି, ଯଦି ଇନ୍ଫୋସିସ୍ ଥାନା ପୂର୍ବରୁ ଯେଉଁ ଘଟଣାଟା ଘଟିଥିଲା ତା ଉପରେ କିଛି ପଦକ୍ଷେପ ନେଇଥାନ୍ତା ତାହେଲେ ଆଜି ମହିଳା ଥାନା ପର୍ଯ୍ୟନ୍ତ ଆସିବାକୁ ପଡ଼ିନାହାନ୍ତା, କିନ୍ତୁ ପଦକ୍ଷେପ ନେଇନାହାନ୍ତି। କାଲି ଯେତେବେଳେ ଆଉ ଗୋଟେ ସେକେଣ୍ଡ ଘଟଣା ଘଟିଛି ତାପରେ ଥାନା କହୁଛି ତୁମେ ମହିଳା ଥାନାକୁ ଯାଅ, ତୁମର ଆଗରୁ ଗୋଟେ କେସ୍ ହେଇଛି, ତ ଆଜ୍ଞା ସେ କେସ୍ଟା ମାସେ ପରେ ହେଇଛି, ତେଣୁ ଗୋଟେ ଏତେଲା 24 ଘଣ୍ଟା ପଞ୍ଜୀକରଣ ହେବା କଥା, ତ ମାସେ କାହିଁକି ଗଲା? ତେଣୁ ଆପଣ ଦେଖନ୍ତୁ ପୋଲିସ ବିଭାଗରେ ଏବେ କେତେ ପ୍ରକାର କ'ଣ ଘଟଣା ସବୁ ଚାଲିଛି, ବର୍ତ୍ତପୁର ଥାନା ଲଗେଇ ଆଉ ଅନେକ କଥା ବାହାରୁଛି, ତେଣୁ ଏହି ସମୟରେ ମୋର ଯିଏ କ୍ଲାଏଣ୍ଟ ତାର ଜୀବନ ପ୍ରତି ଯେଉଁ ବିପଦ ରହିଛି ସେ କେମିତି ସୁରକ୍ଷା ପାଇବ, ତ ତା ପାଇଁ ମୁଁ ଏଠି ମହିଳା ଥାନାରେ ପହଞ୍ଚି। ସେପଟେ ଘଟଣାକୁ ନେଇ ସବୁଠୁ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ମୋ ବସ୍ କଣ୍ଡକ୍ଟରଙ୍କ ଅଭିଯୋଗର ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସିବା ଆବଶ୍ୟକ। ଦେଖିବାକୁ ବାକି ରହିଲା କିଏ କହୁଛି ସତ, ପ୍ରଥମ ଅଭିଯୋଗକାରିଣୀ କହୁଛନ୍ତି ଠିକ୍ ନା ଏହା ପଛରେ ରହିଛି ରହସ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ଶୁଭଜିତ ଜେନାଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।